ଏହା ଏକ ନିନ୍ଦନୀୟ ଘଟଣା ଓ କଦର୍ଯ୍ୟ ଚିନ୍ତାଧାରା। ଯେଉଁ ବିଜେପିର ବନ୍ଧୁମାନେ ତାଙ୍କୁ ପ୍ରବର୍ତ୍ତାଇ କଦର୍ଯ୍ୟ କାମ କରିଛନ୍ତି ବା କଦର୍ଯ୍ୟ କାମରେ ଲିପ୍ତ ରହୁଛନ୍ତି, ତାକୁ ସଶକ୍ତ ଦଣ୍ଡ ମିଳିବା ଦରକାର। ଏହା ଆମ ଓଡ଼ିଶା ରାଜନୀତି ପାଇଁ, ଓଡ଼ିଶା ଲୋକ ପାଇଁ ଏକ ଶୁଭ ଲକ୍ଷଣ ନୁହଁ। ସାରା ଭାରତ ବର୍ଷରେ ଆମ ନବୀନ ପଟ୍ଟନାୟକ ମହୋଦୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଚର୍ଚ୍ଚିତ ଚେହେରା ଥିବା ବେଳେ ଏଇଭଳି କୁଚକ୍ରାନ୍ତ ବା ଶସ୍ତା ମାନସିକତାର ନେଇ ଯେଉଁମାନେ ରାଜନୀତି କରୁଛନ୍ତି ବା ଏଇସବୁ କଦର୍ଯ୍ୟ କାମ କରୁଛନ୍ତି, ତାକୁ ଆମେ ଦୂରେଇ ରଖିବା ଉଚିତ। ଓ ସେ ସମର୍ଥ ଦଳକୁ ଆମେ ନିନ୍ଦା କରୁଛୁ ଓ ତାଙ୍କ ବଡ଼ ବଡ଼ ନେତାଙ୍କୁ ମଧ୍ୟ ଆମେ ଏତିକି ଅନୁରୋଧ କରୁଛୁ, ତମେ ତମ ନିଜ ଦଳଟିକୁ ସଜାଡ଼ି ନିଅ, କାର୍ଯ୍ୟରେ ବ୍ୟସ୍ତ ରୁହ, କାମ କର, ଲୋକଙ୍କ ଦ୍ୱାରସ୍ଥ ହୁଅ, ଲୋକଙ୍କ ନିକଟତର ହୁଅ, ତାପରେ ତମେ ଲୋକଙ୍କର ପରିଚିତ ହବ, ଲୋକଙ୍କର ସହିତ ରହିପାରିବ। ଏଭଳି ମାନେ କଦର୍ଯ୍ୟ ଚିନ୍ତା କାମ ବା କଦର୍ଯ୍ୟ କାମ କରିକି କେବେ ତମେ ଲୋକଙ୍କର ପ୍ରିୟଭାଜନ ହେଇପାରିବ ନାହିଁ।